ଆଜି ଏହି ଭିଡ଼ିଓରେ ଆମେ ଜାଣିବା କି କେହି ଆପଣଙ୍କୁ ସତ ପ୍ରେମ କରୁଛନ୍ତି କି ନାହିଁ, ଆପଣ କେମିତି ଜାଣିବେ, ଆପଣଙ୍କୁ କେହି ସତ ପ୍ରେମ କରୁଛନ୍ତି ନା ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି, ଆପଣମାନେ ଜାଣିବେ କେମିତି। ଯଦି କେହି ଆପଣଙ୍କୁ ସତ ହୃଦୟରୁ ପ୍ରେମ କରୁଛନ୍ତି, ତାଙ୍କ ଭିତରେ ଆପଣ ଏହି 8ଟି ସାଇନ୍ ନିଶ୍ଚିତ ପାଇବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଗୋଟିଏ ବି ସାଇନ୍ ମିସ୍ କରନ୍ତୁ ନାହିଁ। ଆଉ ଏମିତି ଲଭ୍ ଟିପ୍ସ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ନମ୍ବର 1 ସାଇନ୍ ବିଷୟରେ। ନମ୍ବର 1 ସାଇନ୍ ହେଉଛି କି, ବିଶ୍ୱାସ କରନ୍ତୁ, ଯଦି କେହି ଆପଣଙ୍କୁ ପୁରା ଦିନ ଅପେକ୍ଷା କରୁଛନ୍ତି ନା କେବଳ ଆପଣଙ୍କ ସହ ଟିକିଏ କଥା ହେବା ପାଇଁ, ଆପଣଙ୍କ ସହ କେହି ପଦ କଥା ହେବା ପାଇଁ, ତ ସେ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି, ପ୍ରକୃତ ପ୍ରେମ କରୁଛନ୍ତି। ନମ୍ବର 2 ସାଇନ୍ ହେଉଛି କି, ଯେଉଁ ବ୍ୟକ୍ତି ତେବେ କାନ୍ଦିଥାନ୍ତି ଯେବେ ଆପଣ କାନ୍ଦିଥାନ୍ତି, ଆପଣଙ୍କ ଦୁଃଖରେ ତାଙ୍କୁ ବି ଦୁଃଖ ହୋଇଥାଏ। ଆପଣ ଯେତେବେଳେ ବିଚଳିତ ଅଶାନ୍ତ ହୋଇଯାଆନ୍ତି ନା, ସେ ବି ମଧ୍ୟ ଆପଣଙ୍କୁ ଦେଖିକି ବିଚଳିତ ଆଉ ଅଶାନ୍ତ ହୋଇଯାଇଥାନ୍ତି। ସେହି ବ୍ୟକ୍ତି ଆପଣଙ୍କୁ ସତ ହୃଦୟରୁ ଚାହିଁଥାନ୍ତି। ଆଉ ଯେଉଁ ବ୍ୟକ୍ତିଙ୍କୁ ଆପଣଙ୍କର ଏମିତି ଫିଲିଙ୍ଗସ୍ ବୁଝିଥାନ୍ତି ନା, ସେହି ବ୍ୟକ୍ତିକି ଆପଣଙ୍କୁ ବହୁତ ଭଲ ପାଇଥାନ୍ତି। ନମ୍ବର 3 ସାଇନ୍ ହେଉଛି କି, ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ତାଙ୍କର ନିଦକୁ ବି ଭୁଲି ଯାଇଥାନ୍ତି, ଭଲେ ତାଙ୍କୁ କେତେ ବି ଅଧିକା ନିଦ ଆସୁନା କାହିଁକି, ଆପଣଙ୍କ ପାଇଁ ତାଙ୍କର ନିଦ ହିଁ ହଜି ଯାଇଛି, ତାଙ୍କ ନିଦକୁ ହିଁ ସେ ଭୁଲି ଯାଇଛନ୍ତି, ତ ସେହି ବ୍ୟକ୍ତି ଆପଣଙ୍କୁ ସତ ହୃଦୟରୁ ପ୍ରେମ କରୁଛନ୍ତି। ନମ୍ବର 4 ସାଇନ୍ ହେଉଛି କି, ଯଦି କେହି ଆପଣଙ୍କୁ ଗାଇଡ଼ କରୁଛନ୍ତି, ଆପଣଙ୍କ ଉପରେ ଚିଲଉଛନ୍ତି, ଯେତେବେଳେ ଆପଣ ନିଜର ଧ୍ୟାନ ରଖିଥାନ୍ତି, ଠିକ୍ ଟାଇମ୍ରେ ଖାଇନଥାନ୍ତି, ଠିକ୍ ଟାଇମ୍ରେ ଶୋଇନଥାନ୍ତି, ଯେତେବେଳେ ଆପଣ ନିଜର ଠିକ୍ରେ ଧ୍ୟାନ ରଖିନଥାନ୍ତି, ସେତେବେଳେ ସେ ଆପଣଙ୍କ ଉପରେ ଚିଲେଇଥାନ୍ତି, ଆପଣଙ୍କ ଉପରେ ଗାଳି କରିଥାନ୍ତି ଆପଣଙ୍କୁ, ତ ବିଶ୍ୱାସ କରନ୍ତୁ ସେହି ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ସତ ହୃଦୟରୁ ଭଲ ପାଉଛନ୍ତି। ନମ୍ବର 5 ସାଇନ୍ ହେଉଛି କି, ଯଦି କେହି ବ୍ୟକ୍ତି ଏକ୍ସାଇଟେଡ଼୍ ହୋଇଯାଇଥାନ୍ତି କେବଳ ଆପଣଙ୍କର ଟିକିଏ ଆବାଜ ଶୁଣିବା ପାଇଁ, ଆଉ ଆପଣଙ୍କର ନାଁ ଶୁଣିକି ବହୁତ ଏକ୍ସାଇଟେଡ଼୍ ହୋଇଯାଆନ୍ତି, ଭାବନ୍ତୁ ସେ ଆପଣଙ୍କ ବିଷୟରେ କ'ଣ ଭାବୁଥିବେ, ଆଉ ଆପଣ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ନମ୍ବର 6 ସାଇନ୍ ହେଉଛି କି, ଯେଉଁ ବ୍ୟକ୍ତି ଆପଣଙ୍କୁ ବୁଝିପାରିଥାନ୍ତି, ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥାନ୍ତି, ଯେତେବେଳେ ପୁରା ଦୁନିଆ ଆପଣଙ୍କର ବିରୋଧରେ ହୋଇଯିବେ ନା, ସେହି ବ୍ୟକ୍ତି ଆପଣଙ୍କର ହିଁ ସାଇଡ଼୍ ନେବେ, ଆପଣଙ୍କର କଥାକୁ ହିଁ ଶୁଣିଥାନ୍ତି, କୌଣସି ତୃତୀୟ ବ୍ୟକ୍ତିଙ୍କର ନୁହଁ, ତ ସେହି ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଇଥାନ୍ତି। ନମ୍ବର 7 ସାଇନ୍ ହେଉଛି କି, ଯେଉଁ ବ୍ୟକ୍ତି ଆପଣଙ୍କ ଫିଲିଙ୍ଗସ୍କୁ ଆଉ ଆପଣଙ୍କର କଥାର ଇଜ୍ଜତ କରିଥାନ୍ତି, ଆଉ ଆପଣଙ୍କୁ ବି ଇଜ୍ଜତ କରିଥାନ୍ତି, ସେହି ବ୍ୟକ୍ତି ଆପଣଙ୍କୁ ସତ ହୃଦୟରୁ ଚାହୁଁଛନ୍ତି। ଲାଷ୍ଟ ସାଇନ୍ ବହୁତ ବଡ଼ ସାଇନ୍, ନମ୍ବର 8 ସାଇନ୍ ହେଉଛି କି, ଯେଉଁ ବ୍ୟକ୍ତି ଆପଣଙ୍କ ଖୁସି ପାଇଁ ତାଙ୍କର ସବୁକିଛି ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି, ସେହି ବ୍ୟକ୍ତି ବିଶ୍ୱାସ କରନ୍ତୁ ଆପଣଙ୍କୁ ବହୁତ ଭଲ ପାଇଥାନ୍ତି, ଆପଣଙ୍କୁ ସତ ହୃଦୟରୁ ଭଲ ପାଇଥାନ୍ତି। ତ ଏହି 8ଟି ସାଇନ୍ରୁ ଜାଣନ୍ତୁ କି କେହି ଆପଣଙ୍କ ସହ ଟାଇମ୍ ପାସ୍ କରୁଛନ୍ତି ନା ଆପଣଙ୍କୁ ସତ ହୃଦୟରୁ ପ୍ରେମ କରୁଛନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ, ଲଭ୍ ଟିପ୍ସ ବିଷୟରେ ଜାଣିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।